ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଏଲ୍ ଶ୍ଲୋକ ଡେଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା କଲରା ଆଳୁର ଚିପ୍ସ। ସେଥିପାଇଁ ମୁଁ ଏଠି କଲରା ଆଉ ଆଳୁ ଧୋଇ ଧାଇକିନା ରେଡ଼ି କରିଦେଇଛି। ଦେଖନ୍ତୁ, ସେଥିରେ କ'ଣ କ'ଣ ସାମଗ୍ରୀ ସବୁ ଏଡ୍ ହେବ। ଏଠି କିଛି ଚାଉଳ ଚୁନା ନେବେ, କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ବା ଆରାରୁଟ୍। ସେଥିରେ ପକାଇବେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଫୁଡ଼୍ କଲର୍, ପୁରା ଅପସନାଲ୍। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇଛି। ରାଶି ବି କିଛି ପକାଇବେ, ଏଇଟା ବି ଅପସନାଲ୍ ଅଛି। ପକାଇଲେ ସ୍ୱାଦ ଆହୁରି ବହୁତ ଭଲ ଲାଗିଥାଏ। ତାପରେ ଆକୁ ଆମେ ମିକ୍ସ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସବୁବେଳର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ସେପଟେ ଆମେ ତେଲ ଗରମ କରିବାକୁ ଛାଡ଼ିଦେବା। ଯଦି ଆପଣଙ୍କୁ ଶୁଖିଲା ଲାଗିପାରେ, ତାହେଲେ ଅଳ୍ପ ପାଣି ଦେଇକି ମଧ୍ୟ ମିକ୍ସ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ତେଲ ବି ଗରମ, ଛାଡ଼ିଦେବା। ହେଇଗଲା ଆମ କଲରା ଆଳୁ ଚିପ୍ସ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।